ପଞ୍ଚାୟତ ନିର୍ବାଚନ ପୂର୍ବରୁ ଗଣ୍ଡଗୋଳକୁ ନଜରରେ ରଖି ଗଞ୍ଜାମ ଜିଲ୍ଲାର କୋଦଳା ପୁଲିସ୍ ଆଗୁଆ ପଦକ୍ଷେପ ନେଇଛି, ଯାହାକି କୋଦଳା ପୁଲିସ୍ ବେଗୁନିଆପଡ଼ା ବ୍ଲକର ଦିଗାପଡ଼ା ଗ୍ରାମରେ ଫ୍ଲାଗମାର୍ଚ୍ଚ କରିଛନ୍ତି। ଏଥିରେ କୋଦଳା ତହସିଲଦାର ସସ୍ମିତା ଶତପଥୀ, ବେଗୁନିଆପଡ଼ା ବିଡ଼ିଓ ପ୍ରଜ୍ଞା ପ୍ରିୟଦର୍ଶନୀ, ପୁରୁଷୋତ୍ତମପୁର ଏସ୍ଡିପିଓ ସୂର୍ଯ୍ୟମଣି ପ୍ରଧାନ, କୋଦଳା ଥାନା ଅଧିକାରୀ ଦେବାଶିଷ ମହାନ୍ତି ଓ ଅତିରିକ୍ତ ଥାନା ଅଧିକାରୀ ପ୍ରଭାତ କୁମାର ବେହେରାଙ୍କ ସମେତ ପୁଲିସ୍ ବାହିନୀମାନେ ଗ୍ରାମରେ ଫ୍ଲାଗମାର୍ଚ୍ଚ କରିଥିଲେ। ତେବେ ନିର୍ବାଚନରେ ଯେପରି କୌଣସି ହିଂସାକାଣ୍ଡ ନ ଘଟେ ସେଥିପ୍ରତି ଗୁରୁତ୍ୱ ଦେଇ ପୁଲିସ୍ ପକ୍ଷରୁ ଫ୍ଲାଗମାର୍ଚ୍ଚ କରାଯାଇଥିବା ସୂଚନା ମିଳିଛି। ଏଥିସହିତ କୋଦଳା ଥାନା କାର୍ଯ୍ୟାଳୟ ପରିସରଠାରେ ନିର୍ବାଚନ ପ୍ରତିଦ୍ୱନ୍ଦ୍ୱିତାରେ ଅଂଶଗ୍ରହଣ କରିଥିବା ସମସ୍ତ ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ସଚେତନ କରାଯାଇଛି। ମର୍ଡର କେସ୍ ହେଲେ କ'ଣ ହେବ ଆପଣଙ୍କୁ ଆଗରୁ ମୁଁ ସବୁବେଳେ ଏଇଟା ବୁଝାଉଛି, ମନେ ରଖନ୍ତୁ। ଯଦି ମର୍ଡର କେସ୍ ହେଲା, ମନେ ରଖନ୍ତୁ ମୋ ପାଖରେ କୌଣସି ସାଟେଲାଇଟ୍ ନାହିଁ କି ମୁଁ ଆପଣଙ୍କୁ ଦେଖିପାରୁନାହିଁ, ମୋ ଅନ୍ଧବର୍ଷା ଚାକି ସେଠି ଯାହା କହିବେ ଯାହା ଯାହା ନାଁ କହିବେ ତା ନାଁ ତା ସାଙ୍ଗରେ କେସ୍ ହେବ। ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଶେଷ ସୂଚନା, କୌଣସି ସ୍ଥାନରେ ଗଣ୍ଡଗୋଳର ଆଶଙ୍କା ଥିଲେ ସଙ୍ଗେ ସଙ୍ଗେ ପୁଲିସକୁ ଖବର ଦିଅନ୍ତୁ। ଏଣୁ ଆପଣମାନଙ୍କୁ ଅନୁରୋଧ, ଆପଣ ଅବାଧ ଏବଂ ନିରପେକ୍ଷ ନିର୍ବାଚନ ପାଇଁ ଯେଉଁ ବ୍ୟକ୍ତିମାନେ ଅଦାଲତର ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ସ୍ୱୀକାରୋକ୍ତି ଦେଇଛନ୍ତି ସେମାନେ କୌଣସି ଶୃଙ୍ଖଳ ଭଙ୍ଗ କଲେ ଗଞ୍ଜାମ ଜିଲ୍ଲା କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, କୋଣାର୍କ ଲାଇଭ।